ଜୟ ଜଗନ୍ନାଥ। ପୁଣି ଏକ ନୂଆ ବ୍ଲଗ୍। ବ୍ଲଗ୍ ହେଲା ଆମେ ଜଗେଶ୍ୱର ଧାମ, ଓଡ଼ିଶା ଫେମସ୍ ମିନି କେଦାରନାଥ କହୁଛନ୍ତି। ମୁଁ ଯାଇଥିଲି, ରଜରେ ଯାଇଥିଲି ଭିଡ଼ରେ, କିନ୍ତୁ ସର୍ଟ ଭିଡ଼ିଓ ପକାଇଥିଲି, କିନ୍ତୁ ଭିଡ଼ରେ ବୁଲି ପାରିନଥିଲି, ଦର୍ଶନ କରିନଥିଲି, ଭିଡ଼ିଓ କରିପାରିନଥିଲି। ଆଜି ଯାଉଛି, ପୁରା ଫାଙ୍କାରେ ବୁଲିକି ଆସିବି, ଦର୍ଶନ କରିବି, ଆପଣମାନଙ୍କୁ ବି ଦେଖେଇବି। ଆଉ ଭିଡ଼ିଓ ଯଦି ସତରେ ଭଲ ଲାଗୁଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ ବି କରନ୍ତୁ। ଚାଲନ୍ତୁ ଦେଖିବା। ଆଉ ଭିଡ଼ିଓ ଯଦି ଭଲ ଲାଗୁଥାଏ ତ ଦିଲ ସେ ଲାଇକ୍ ଗୋଟେ କରିବେ। ଚାଲନ୍ତୁ, let's go. Finally ଆସି ଆମେ ପହଞ୍ଚିଗଲୁ ଜଗେଶ୍ୱର ଧାମ, ଓଡ଼ିଶା ଫେମସ୍ ମିନି କେଦାରନାଥ। ଆଗରୁ ଆସିଥିଲି, ଥରେ ଖଣ୍ଡେ ଆସିଥିଲି। ତାପରେ ବି ପୁଣି ମନ ହେଲା ଟିକେ ଆସିଲୁ, ପଳେଇ ଆସିଲୁ ପୁଣି ବୁଲିବାକୁ ଜଗେଶ୍ୱର ଧାମ। ବର୍ତ୍ତମାନ ଏଣ୍ଟ୍ରି କରୁଛୁ ବାବାଙ୍କ ପାଖକୁ। ବାବାଙ୍କ ଦର୍ଶନ ଟିକେ କରିବା। ଲୋକ ବି ଏତେ ବିଶେଷ ନାହାନ୍ତି। ତାପରେ ଆମେ ବର୍ତ୍ତମାନ ଆମେ ଟିକେ ବାବାଙ୍କର ଯେଉଁ ସିଷ୍ଟମଟା ହେଇଛି, ପାଣି ଧୋଇବା ପାଇଁ, ଗୋଡ଼ ଧୋଇବା ପାଇଁ, ସେଠି ଗୋଡ଼ ପଶିକି ଯିବା, ସେଇଠି ଧୋଇ ହେଇକି ବାବାଙ୍କୁ ଦର୍ଶନ କରିବା। ବହୁତ ଖୁସି ଲାଗୁଛି। ଯାହା ହଉ, ଓଡ଼ିଶା ଫେମସ୍ ମିନି କେଦାରନାଥ। ବାବାକୁ ଦର୍ଶନ କରିବା ଆଗରୁ ଟିକେ ଆଗେ ଦୀପଟା ଜାଳିଦେବା। ଦୀପ ଜାଳି ସାରିଲା ପରେ ଟିକେ ଯିବା, ବାବାଙ୍କ ଭିତରେ ଦର୍ଶନ କରିବା। ଦୀପ ବର୍ତ୍ତମାନ ଆମେ ଜାଳି ସାରିଲୁଣୁ। ତାପରେ ଟିକେ ଭିଡ଼ିଓଟା ଟିକେ କରୁଛୁ। ଟିକେ ପଦାର ଭିୟୁଟା ଟିକେ ନେଇଯିବା ସବୁ। ସେଠି ଗୋଟେ ମୂର୍ତ୍ତି, ଗଣେଶର ମୂର୍ତ୍ତି ହେଇଛି। ଗଣେଶ ମୂର୍ତ୍ତିର ଭିୟୁ ଟିକେ ନେଇଯିବା। ସେଠି ଦେଖି ଭିୟୁଟା ନେବା, ପଦାର କେମିତି ଆସିଛି, ମିନି କେଦାରନାଥ ମନ୍ଦିରଟା କେମିତି ହେଇଛି ଦେଖିବା। ସବୁ ଫଟୋ, ଭିଡ଼ିଓ, ସେଲ୍ଫି, ଇନଷ୍ଟାଗ୍ରାମ ସବୁ ଭିଡ଼ିଓ କରୁଛନ୍ତି। ମୁଁ ବି କରୁଛି ଭିଡ଼ିଓ। ଫାଇନାଲ୍ ଭିତରକୁ ଏଣ୍ଟ୍ରି କଲୁ, ବାବାଙ୍କ ଦର୍ଶନ କରିବା। ମନ୍ଦିର ଭିତରେ, ତା ଭିତରେ ଯେଉଁ କାରୁକାର୍ଯ୍ୟ ଯେଉଁଟା ହେଇଛି, ବହୁତ ସୁନ୍ଦର ହେଇଛି। ଦେଖିବାକୁ ବଢ଼ିଆ ଲାଗୁଛି। କଲର୍ ବି ଦିଆହେଇଛି, ବହୁତ ସୁନ୍ଦର ଲାଗୁଛି। ମୁଁ ବର୍ତ୍ତମାନ ଆପଣଙ୍କୁ ଯେମିତି କହୁଥିଲି, ମନ୍ଦିର ଭିତରେ କାରୁକାର୍ଯ୍ୟଟା ବହୁତ ସୁନ୍ଦର କରି ହେଇଛି। ସବୁ ପ୍ରକାର ମୂର୍ତ୍ତି ତିଆରି ହେଇଛି ଭିତରେ, କାନ୍ଥରେ ହେଇଛି। ବହୁତ ବଢ଼ିଆ ସୁନ୍ଦର କଲର୍ ଦିଆହେଇଛି, ସୁନ୍ଦର ଲାଗୁଛି। ଆପଣମାନେ ଦେଖନ୍ତୁ, ଭଲ ହେଇଛି ନା ନାହିଁ କମେଣ୍ଟ ମାଧ୍ୟମରେ କୁହନ୍ତୁ। କେତେ ସୁନ୍ଦର ଲାଗୁଛି! ମୋତେ ତ ବହୁତ ସୁନ୍ଦର ଲାଗୁଛି। ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ କହିବେ। ମିନି କେଦାରନାଥ ଆପଣ ଆସିଲେ କି ନାହିଁ କମେଣ୍ଟ ମାଧ୍ୟମରେ ଟିକେ କହିବେ। କେତେ ଥର ଯାଇଛନ୍ତି, ସେଇଟା ବି ଟିକେ କମେଣ୍ଟ ମାଧ୍ୟମରେ କହିବେ। ଆଉ ଭିଡ଼ିଓଟାକୁ ବହୁତ ମାତ୍ରାରେ ମାନେ ସପୋର୍ଟ କରନ୍ତୁ, ସେୟାର ବି କରନ୍ତୁ। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ତଳକୁ ଦେଖିକି ଯିବୁ ନା ଆଉ? ଚାଲନ୍ତୁ ଯିବା ସେପଟରେ। ଆଉ ଦୁଇଟା ମନ୍ଦିର ଅଛି, ଛୋଟ ଛୋଟ ମନ୍ଦିର, ମାଆଙ୍କ ମନ୍ଦିର, ହନୁମାନ ମନ୍ଦିର। ଚାଲ, ଫାଷ୍ଟ ଯିବା ମାଆଙ୍କ ପାଖକୁ, ମାଆଙ୍କ ଦର୍ଶନ କରିଦେବା। ତାପରେ ସେପଟ ସାଇଡ଼ରେ ଯିବା, ହନୁମାନ ବି ମନ୍ଦିର ଦର୍ଶନ ବି କରିବା। ଏବେ ବର୍ତ୍ତମାନ ମାଆଙ୍କ ଦର୍ଶନ କରିଦିଅନ୍ତୁ। କେଦାରନାଥ ମନ୍ଦିର ପଛପଟଟା ବି ଦେଖନ୍ତୁ। ମନ୍ଦିର କେଉଁ ପ୍ରକାର ଡିଜାଇନ୍ ହେଇଛି, କେମିତି ହେଇଛି, ପଛପଟଟା ଦେଖନ୍ତୁ, ପଛପଟ ଭିୟୁଟା। ସେପଟ ସାଇଡ଼ରେ ଜୟ ଶ୍ରୀ ହନୁମାନ। ହନୁମାନ ଦର୍ଶନ କରିଦେବା। ଚାଲନ୍ତୁ ହନୁମାନ ଦର୍ଶନ କରିବା। ଆସନ୍ତୁ ହନୁମାନ ଦର୍ଶନ କରିବା। ଜୟ ଶ୍ରୀ ହନୁମାନ। ହନୁମାନ ଦର୍ଶନ କରିବା। ଆମେ ବର୍ତ୍ତମାନ ମନ୍ଦିର ଦର୍ଶନ ସବୁ ବୁଲିକି ଦର୍ଶନ କରିସାରିଲୁ। ଆମେ ବର୍ତ୍ତମାନ ଟାଇମ୍ ହେଇଗଲାଣି, ଆମେ ବର୍ତ୍ତମାନ ଯିବୁ। ଆମେ ବର୍ତ୍ତମାନ ଭିଡ଼ିଓଟା ଏଇଠି ରଖୁଛୁ। ବାଏ ବାଏ। ଆପଣମାନେ ଆସିଛନ୍ତି ନା ନାହିଁ ମିନି କେଦାରନାଥ, କମେଣ୍ଟ ମାଧ୍ୟମରେ କୁହନ୍ତୁ। ସାଙ୍ଗମାନେ, ଆମ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ କୁହନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଥାଏ, ଆମକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବାଏ।